ସାନ୍ଧ୍ୟ ପାଠଚକ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ 1971 ମସିହା ଅଗଷ୍ଟ ମାସର ନବଜ୍ୟୋତିରେ ସମ୍ପାଦକୀୟ ଏବଂ ବିଷୟ ଥିଲା ଜାତୀୟ ସଙ୍କଟର ସନ୍ଧିକ୍ଷଣ। ପ୍ରପତ୍ତି ମହାଶୟଙ୍କ ଲେଖା ଆଲୋଚନା କରୁଥିଲେ ଆମେ ଏବଂ ଏଇଟା ସମ୍ପୂର୍ଣ୍ଣ ଶେଷ ହୋଇପାରିଲାନି କାରଣ ଟିକେ ଅପେକ୍ଷା କରୁଥିବ ଦୀର୍ଘ ଥିଲା। ଆଜି ଆମେ ଶେଷ କରିବାକୁ ଚେଷ୍ଟା କରିବା। କୌଣସି ନବସୃଷ୍ଟି ସମ୍ପର୍କରେ ଯେଉଁ ନବସୃଷ୍ଟି ସମ୍ପର୍କରେ ଶ୍ରୀଅରବିନ୍ଦ ବରାବର ଘୋଷଣା କରି ଆସିଛନ୍ତି ତାରି ଉପରେ ପ୍ରପତ୍ତି ଆଲୋଚନା କରୁଛନ୍ତି। ଖାଲି ଗୋଟିଏ ଧାଡ଼ି ପଡ଼ୁଛି, ଏହିପରି ବିଧ୍ୱଂସ ଓ ବିପର୍ଯ୍ୟୟର କାଳ ହିଁ ନବସୃଷ୍ଟିର କାଳ। ନବସୃଷ୍ଟି ଗୋଟିଏ ଅତ୍ୟନ୍ତ ମୁଲାୟମ ୱେରେ ଖୁବ୍ ମସୃଣ ରାସ୍ତାରେ ଖୁବ୍ ସୁନ୍ଦର ଅତି ଆୟସରେ ମଧ୍ୟରେ ଆନନ୍ଦରେ ନବସୃଷ୍ଟି ଆସିବନି, କିଛି ସମସ୍ୟା ଆସିବ ତାରି ଭିତରେ ହିଁ ନବସୃଷ୍ଟି ବାହାରିବ। କାରଣ ଏତେ ଦିନ ଯାଏ ଯେଉଁ ସୃଷ୍ଟି ଚାଲିଆସିଛି ତା'ର ସମସ୍ତ ପ୍ରକାରର ଚାପରୁ ମୁକ୍ତି ପାଇ ବା ତାରି ଭିତରୁ ପରିବର୍ତ୍ତନ ହୋଇ ନବସୃଷ୍ଟି ଆସିବ, ଯାହାର ପ୍ରଭାବରେ ପୁରାତନ ସୃଷ୍ଟି ହିଁ ପରିବର୍ତ୍ତନ ହେବ। ତେଣୁ ସମସ୍ତ ବିଧ୍ୱଂସ ବିପର୍ଯ୍ୟୟର କାଳ ହେଉଛି ନବସୃଷ୍ଟିର କାଳ। ତେବେ ଏହି ନବସୃଷ୍ଟି ଏତେ ପରିସ୍ଫୁଟ ନୁହେଁ ଯଦିଓ ଏହା ଏକ ବୋଧ ଓ ଉପଲବ୍ଧି ଉପରେ ନିର୍ଭର କରେ। ଏହି ନବସୃଷ୍ଟି ଏତେ ପରିସ୍ଫୁଟ ନୁହେଁ, ଅର୍ଥାତ୍ ଆମେ ଆଲୋଚନା କାଳେ ଲାଗୁଛି କାଲି ସକାଳେ ଆସିଯିବ ବୋଧେ ବା ହେଇଯିବ କିଛି ଦିନ ଭିତରେ ଅନ୍ତତ ହେଇଯିବ, କିନ୍ତୁ ଏତେଟା ସ୍ପଷ୍ଟ ହେଇନାହିଁ ଏପର୍ଯ୍ୟନ୍ତ। ହେବ ନିଶ୍ଚୟ, ହେବ ନିଶ୍ଚୟ, କିଛି ଦିନ ସମୟ ଲାଗିବ, ସେ ସମୟ ସମ୍ପର୍କରେ କାହାରି ନିଶ୍ଚିତ ନିର୍ଦ୍ଧାରଣ ନାହିଁ ଯେ ଏତିକି ଦିନ ଭିତରେ ନିଶ୍ଚୟ ହେଇଯିବ, କିନ୍ତୁ ହେବ। ଯଦିଓ ବର୍ତ୍ତମାନ ଏତେଟା ସ୍ପଷ୍ଟ ହେଇନି, ପରିସ୍ଫୁଟ ନୁହେଁ, ଯଦିଓ ଏହା ଏକ ବୋଧ ଓ ଉପଲବ୍ଧି ଉପରେ ନିର୍ଭର କରେ। ଆମେ ଯଦି ତାକୁ ଆମର ବୋଧ ମାନେ ଆମକୁ ଧାରଣା ଅନୁଭବ ଆଉ ଉପଲବ୍ଧି, ଉପଲବ୍ଧି କ'ଣ, ଗୋଟେ ଭିତରେ ସୂଚନା ଆସିବ, ଗୋଟେ ଧାରଣା ଆସିବ, ଗୋଟେ ଜାଣିହେବ, କିଛି କିଛି ଜାଣିହେବ, ଯେମିତି ଆସୁଛି ନବସୃଷ୍ଟି ଆସୁଛି, କେତେ ଦିନ ଲାଗିପାରେ କିନ୍ତୁ ପୁରାତନ ସୃଷ୍ଟିରେ ଥାଇକି ମଧ୍ୟ ନବସୃଷ୍ଟିର ଆଗମନକୁ ଆମେ ଅନୁଭବ କରିପାରିବା, ତା ଉପରେ ନିର୍ଭର କରିବ। ଆମେ କାଲୋ ସେଇ ସମ୍ପୂର୍ଣ୍ଣ ଗୋଟେ ଆଳସ୍ୟ ଭିତରେ ଯାହା ହେବ ମା ତ ଅଛନ୍ତି ସେ ବୁଝିବେ ସେ କରିବେ, ଏଇଭଳି ଏକ ମନୋଭାବରେ ଏଇଭଳି ଏକ ଧାରଣାରେ ଆମେ ରହିପାରିବାନି, ଆମେ ନିଶ୍ଚୟ କିଛି ଅନୁଭବ କରିବା। ଆମର ଏଠି ମାତୃଭବନରେ କଟକଳାସୁନ୍ଦା ପାଖ ଏବଂ ଯେଉଁ ଟ୍ରେନ୍ ଷ୍ଟେସନ୍ ଛାଡ଼େ ସେ ଆମ ପାଖରେ ପହଞ୍ଚିବା ପାଇଁ ସମୟ ଲାଗେ, ମାତୃଭବନ ପଛପଟେ ଯେଉଁ ଟ୍ରେନ୍ ଲାଇନ୍ ଅଛି ପହଞ୍ଚିବାକୁ ସମୟ ଲାଗେ, କିନ୍ତୁ ରେଳ ଆସୁଛି ବୋଲି ଜାଣି ହୁଏ ଦୂରରୁ, ଶବ୍ଦ ଖୁବ୍ ସ୍ପଷ୍ଟ ଶବ୍ଦ ନୁହେଁ କିମ୍ବା ତା'ର ଅନ୍ୟାନ୍ୟ କୌଣସି ଘୋଷଣା ଏଠି ପରିଷ୍କାର କି ଶୁଣାଯାଏନି, କିନ୍ତୁ ଜାଣିହେ ଗୋଟେ ରେଳ ଆସୁଛି, ଗୋଟେ ଟ୍ରେନ୍ଟି ଆସୁଛି ଜାଣିହୁଏ। ଗୋଟେ ମଜା କଥା, ଆମେ ସବୁ ମୁଁ କିଛି ଦିନ ରେଳରେ ଦୈନିକ ଯାଉଥିଲି ଭୁବନେଶ୍ୱର, ଡେଲି ପାସେଞ୍ଜର ଆମ ନାଁ ଥିଲା, ସବୁଦିନିଆ ଯାତ୍ରୀ, ଏବଂ କଟକରୁ ଭୁବନେଶ୍ୱର 45 ମିନିଟ୍ ଲାଗୁଥିଲା, ପ୍ରାୟ 45-50 ମିନିଟ୍, ବେଳେବେଳେ ଘଣ୍ଟାଏ ବି ଲାଗୁଥିଲା, କାରଣ ଏକ୍ସପ୍ରେସ୍ ତ ଖୁବ୍ କ୍ୱଚିତ ଥାଏ, ପ୍ରାୟ ହିଁ ପାସେଞ୍ଜର ଟ୍ରେନ୍ ଥାଏ, କିନ୍ତୁ ସେତିକି ସମୟ ମଧ୍ୟ କେହି ହାତ ଛଡ଼ା କରନ୍ତିନି, 4-5 ଜଣ ଥାଆନ୍ତି ସେ ସବୁ ମାନେ ତାସ୍ ନିଶା ତାଙ୍କର, ସବୁ ଡବାରେ 3-4 ଜାଗାରେ ବସିକି ତାସ୍ ଖେଳୁଥିବେ, 4 ଜଣିଆ 5 ଜଣିଆ ଖେଳୁଥିବେ, ଆଉ କେତେ ଜଣ ଉପରେ ବସି ଦେଖୁଥିବେ, ଜାଗା ମିଳିବନି ଦେଖିବା ପାଇଁ, ଉପରେ ବସି ଦେଖୁଥିବେ,
आउ केत जन आम भलिया सोई पड़थिबे से ऊपर तले जगह मिले सोईवाई ऊपर टा खाली पड़ थाए प्रायत तो डेली पैसेंजर भर्ती था लगेज फगे सीट रहे आम सोई पड़ था तालदंडा केनाल आसे धड़धड़ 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 हम सब आम ना देचु निद भंगा पुल से निद भंगा पुल आसीगला मैं धड़धड़े कहीं उठवा दरकार से शब्द समझे उठवा पड़े क्या कटक होगा आउ चार मिनट तीन चार मिनट लगे नहीं स्टेशन में पहुँचा कौन से बटे बाटे सी आमको सूचना देखा अत्यंत साधारण गोटे उदाहरण देली कि असल उदाहरण हूँ बहुत समय जमी फूल फुटवा पूर्व जाणी हुए फूल फुटुची कढ़ आसला बेलू जाणी हुए फूल फुट एकदम बकटे टिके टिके नाली नाली होती सूचना मिल जाए फूल फुट आरंभ हम कि फूल फुट बौल देखे अनुभव होदिन पर यह गचर आंब मैंने भर्ती हो सब पूर्व सूचना सेमती से नवसृष्टि किसी सूचना मिलवा बोधे आसब्धि आसणा आसना तथापि बाह्य जीवन यार फलाफल शांति समता स्थिरता और जीवन यथार्थ मूल्यबोध रूप देखाद जो जीवन आम बचुचु नवसृष्टि आसवर किसी प्रभाव पड़ोन यहाँ असंभव कथा ना कौन प्रभाव पड़ो प्रपत्ति लिखुंट बाह्य जीवन यार फलाफल शांति समता स्थिरता और जीवन यथार्थ मूल्यबोध रूप देखाद जीवन यथार्थ मूल्यबोध आम मैंने मनुष्य जीवन यथार्थ मूल्यबोध एपर्त अनुभव करुचु आम पशु ठार बहुत उच्च स्तर एक प्राणी किंतु आमर स्वाभाविक अभ्यास आचरण से पशु ठार खूब बेस उच्च नुह बहुत अनेक वर्ष लगी लक्ष लक्ष वर्ष लगे आम पशु मनीष हाँ बर्तन धारा गोटे संपूर्ण नूतन एक रूपातरित तो प्राण मन प्राण और शरीर में मन प्रकाश हो पशु मानकड़ धा जो तार शरीर और प्राण ठार जथेष भिन्न प्राण शरीर आमर एवं तांगे आम मन नूतन भाव जदियों संपूर्ण भिन्न किंतु आमर आचरण रे अनेक पाशविक प्रवृत्ति अच्छी पाशविक चिंता अच्छी पाशविक बासना कामना अच्छी खूब बेसी फरक होतीपाई कहा जाए आम पशुटार खूब भिन्न नुह स्पीकिंग एनिमल थिंकिंग एंड स्पीकिंग एनिमल जाए किंता एवं कथा कही पार्थ्वा एक पशु किंतु ये कहला तार मूल्यबोध देखा बाह्य जीवन में यार फलाफल शांति समता शांति समता बुझे समता गोटे क्वाइट भाव स्थिरता और जीवन यथार्थ मूल्यबोध रूप देखाद पुरतन आध्यात्मिक साधना और सिद्धि शांति समता आलोक प्राप्त कथा थिला जो ता मूलतः मुक्ति प्रदायनी रूपांतरकारिणी नुहे ये गोटाक हूँ इंटरेस्टिंग कथा मोर मन अच्छे जितेबले बाबाजी महाराज हठात माँ शिवेन्द्र जप उपर जाणिले जितेबले जप उपर बाबाजी महाराज जाणिले माँ शिवेन्द्र कही से आनंद कूरे उठले कारण से तो जप सिद्ध व्यक्ति थे गोटे धारणा था जपटा रूपातर जुगपाई बोध हुए प्रयोजन नुह क्योंकि इते इते जगह इते प्रकार जप कहे कहीहबन बहुत जगह कहला रवींद्र कहते माँ कहते सब तापर किए आम भर प्रश्न कले महाराज को महाराज जी जप तो पुरतन जुगर ही महाराज जी जप तो पुरतन जुगर हिंसा बर्तमान जुगर भी आप जप करने को कहते हैं फरक कौन है से फरकटा प्रपत्ति लिखे
ପୁରାତନ ଯୁଗରେ ବହୁତ କିଛି ଥିଲା ଯାହା ନୂତନ ଯୁଗରେ ମଧ୍ୟ ରହିବ। ତଫାତ୍ କ'ଣ ହବ? ତଫାତ୍ ହେଉଛି ସେତେବେଳେ ମୁକ୍ତିକାମୀ ମୁକ୍ତିକାମୀ ଅର୍ଥାତ୍ ଯେଉଁମାନେ ଯୋଗ କରୁଥିଲେ ସେମାନେ ମୁକ୍ତି ଚାହୁଁଥିଲେ, ଏଇ ମାନବ ଜନ୍ମରୁ ମୁକ୍ତି ଚାହୁଁଥିଲେ। ଆଉ ମାନବ ଜନ୍ମ ଆମର ଦରକାର ନାହିଁ, ଆମେ ଭଗବାନ ପାଖରେ ରହିବୁ, ସେଠି ଆସିବୁ। କିନ୍ତୁ ମାନବ ସମାଜ ସମ୍ପର୍କରେ ତାର କୌଣସି ଦାୟିତ୍ୱବୋଧ ନଥିଲା, କୌଣସି କର୍ତ୍ତବ୍ୟବୋଧ ନଥିଲା। ଅନ୍ୟମାନେ ତୁମେ ତ ମୁକ୍ତି ପାଇ ଚାଲିଛ, ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଚେଷ୍ଟା କରୁଥାନ୍ତି ଯେ ମୁକ୍ତି ପାଇବେ। ଏହା ସିଦ୍ଧାନ୍ତ ନୁହେଁ, ଏଇଟା ସମସ୍ୟାର ସମାଧାନ ନୁହେଁ। ସେମାନେ ଚେଷ୍ଟା କଲେ ମୁକ୍ତି ପାଇବେ, ସମସ୍ତେ ଚେଷ୍ଟା କଲେ ମୁକ୍ତି ପାଇବେ ନାହିଁ। ମୁକ୍ତି ପାଇଁ ମଧ୍ୟ ଯେଉଁ ଚେଷ୍ଟା ସେ ସହଜ ନୁହେଁ। ସେଥିପାଇଁ କ'ଣ କରାଯିବ ନା, ସେମାନଙ୍କୁ ସମାଧାନ ଦରକାର, ତାଙ୍କର ସମସ୍ୟାର ସମାଧାନ ଦରକାର। ଏଇ ସମସ୍ୟାର ସମାଧାନ ପାଇଁ ସୁବିନ୍ଦ କଲେ ଯେ ତାଙ୍କୁ ରୂପାନ୍ତର ହେବାକୁ ପଡ଼ିବ। ସେଥିପାଇଁ ବାବାଜୀ କହିଲେ ସେତେବେଳେ ଜପ ଥିଲା ଏକ ମୁକ୍ତିକାମୀ ଯୋଗ ପାଇଁ, ବର୍ତ୍ତମାନ ଜପ ହେଉଛି ରୂପାନ୍ତର କାରଣ। ସେତେବେଳେ ଜପ କହିଲେ କ'ଣ କୁହାହେଉଥିଲା, ଜପରେ କ'ଣ ହେଉଥିଲା? ଜପ ଯେଉଁମାନେ ଜପ ସିଦ୍ଧ ହେବା ଯେଉଁମାନେ ଜପ କରନ୍ତି ସେମାନେ କହିବେ, କିନ୍ତୁ ବର୍ତ୍ତମାନ ଜପରେ କ'ଣ ହେବ? ଜପ କୁହାହେଉଛି ମା ମାତୃଶକ୍ତି, ମା ମାନେ ମା ଅକ୍ଷର ଯେ ମା ବୋଲି ମୁଁ ଜପୁଛି, ମା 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 ଏବଂ ମାତୃଶକ୍ତି ଏବଂ ଅତିମାନ ଶକ୍ତି ତିନିହେଁ ସମାନ ଏକା କଥା। ମୁଁ ଯେତେବେଳେ ମା ବୋଲି ଉଚ୍ଚାରଣ କରୁଛି ସେ ତାର ସ୍ପନ୍ଦନ ମୋର କୋଷମାନଙ୍କୁ ସ୍ପର୍ଶ କରୁଛି, ଶରୀର କୋଷମାନ ସ୍ପର୍ଶ କରୁଛି ଏବଂ ତାର ସାମର୍ଥ୍ୟ ଅଛି ରୂପାନ୍ତର କରିବାର, କାରଣ ସେ ବି ରୂପାନ୍ତରକାରିଣୀ ମାତୃଶକ୍ତି। ତେଣୁ ବର୍ତ୍ତମାନ ଯିଏ ଜପ କରିବ ସେ ମୁକ୍ତି ଚାହିଁବନି, ମୁକ୍ତି ତାର କାମ୍ୟ ନୁହଁ, ସେ ଚାହିଁବ ଶରୀର ରୂପାନ୍ତର, ଶରୀର ପ୍ରାଣ ମନ ରୂପାନ୍ତର। ସେଥିପାଇଁ ସମ୍ପୂର୍ଣ୍ଣ ଭିନ୍ନ, ବାହାରକୁ ଲାଗିବ ଯେ ସବୁ ଜପ ସବୁ ସମାନ, ପୁରାତନ ଯୁଗ ପୁଣି ପୁରୁଣା କଥା ସବୁ ପୁରେଇଲେ ଏଇଟାକୁ ତ ଆମର ଧର୍ମ କରିଦେବେ, ଆଉ ଏଇଟା ଆମର ଆଧ୍ୟାତ୍ମିକ ଧର୍ମ କରିଦେବେ, ଧର୍ମ କେହି କରିପାରିବ ନାହିଁ। ବାବାଜୀ କହିଲେ ଯେତେ ଚେଷ୍ଟା କରିବ ଆଉ କେହି ଧର୍ମ କରିପାରିବନି, ସେ ତ କରେଇଦେବନି ସେ ଶକ୍ତି ଆଉ। ତେଣୁ ଇଏ ହେଉଛି ଏକ ମୁକ୍ତି ପ୍ରଦାୟିନୀ, ତାହା ମୂଳତଃ ମୁକ୍ତି ପ୍ରଦାୟିନୀ ରୂପାନ୍ତରକାରିଣୀ ନୁହେଁ, ସେ ହେଉଛି ମୁକ୍ତି ପ୍ରଦାୟିନୀ ରୂପାନ୍ତରକାରିଣୀ ନୁହେଁ। ଏହା ପାର୍ଥିବ ଜୀବନରୁ ପଳାୟନ କରି ଆତ୍ମାର ସ୍ଥିତିରେ ଭଗବତ ପ୍ରାପ୍ତି ଚାହିଁଥିଲା। ପାର୍ଥିବ ଜୀବନରୁ ପଳାଇବେ, ଏଇ ଯେଉଁ ଜୀବନ ଧାରଣ କରୁଛି ଏଥିରୁ ପଳାୟନ, ଚାଲ ପଳାଇବା ସମ୍ଭବ ନୁହଁ। ଏବଂ କ'ଣ କରିବା ନା, ଆତ୍ମାରେ ଯେଉଁ ଭଗବାନଙ୍କୁ ଉପଲବ୍ଧି ହେବ, ଆତ୍ମାରେ ଭଗବାନ ଉପଲବ୍ଧି ହେବ, ସେଇ ଉପଲବ୍ଧିରେ ଖୁସି ହେଇ ରହିବା, ବାହାରେ ପ୍ରଚାର କରିବା, କହିବା ଆମର ଉପଲବ୍ଧିଟା କ'ଣ, କେହି କି ଏଥିରେ ସମ୍ପୃକ୍ତ ହେବେ, ଖୁସି ହେବେ, ଜାଣିବେ, କେହି କି ଆଚରଣ ବି କରିବେ, କିନ୍ତୁ ସାମୟିକ, ଅଲ୍ଟିମେଟଲି ପୁଣି ଯାହାକୁ ସେଆ ହେଇଯିବ। ଜଡ଼ ବା ଭୌତିକ ଜୀବନରେ ଭଗବାନଙ୍କ ପ୍ରକାଶର ପ୍ରଶ୍ନ ଉତ୍ଥାପିତ ହୋଇନଥିଲା। ଜଡ଼ ବା ଭୌତିକ ଜୀବନରେ ଯେଉଁ ଜୀବନ ଆମେ ବଞ୍ଚୁ, ଜଡ଼ ଜୀବନ ଭୌତିକ ଜୀବନ, ଏଥିରେ ଭଗବାନଙ୍କ ପ୍ରକାଶର ପ୍ରଶ୍ନ ଉତ୍ଥାପିତ ହୋଇନଥିଲା। ଏଠି ଭଗବାନ ପ୍ରକାଶ ହେବେ କେଉଁଠି ଥିଲା? ଭଗବାନ ପ୍ରକାଶ ଆତ୍ମାରେ ଭଗବାନ ପ୍ରକାଶ ଉତ୍ଥାପିତ ହୋଇଥିଲା, ଜଡ଼ରେ ଭଗବାନ ପ୍ରକାଶ ହେବନି। ଇଏ ଜଡ଼ ସାଧାରଣ ଜଡ଼, ପଶୁ ଯାହା ତୁମ ସେ ସେ ବି ମରିଥିବ, ତୁମେ ବି ମରିବ, ସେ ବି କଷ୍ଟ ଭୋଗୁଥିଲା, ତୁମେ ବି କଷ୍ଟ ଭୋଗ, ସେ ବାର୍ଦ୍ଧକ୍ୟ ଆସିଲା, ତୁମର ବାର୍ଦ୍ଧକ୍ୟ ଆସିବ, ସବୁ ସମାନ। କିନ୍ତୁ ତୁମେ ଯଦି ସାଧନା କରିବ ତାହେଲେ ତୁମ ଆତ୍ମାରେ ତୁମେ ଭଗବାନଙ୍କୁ ପାଇପାରିବ, ସେଇଠି ମନ ପ୍ରାଣ ଶରୀର ସମ୍ପୃକ୍ତ ହୋଇପାରିବ ନାହିଁ। ଆମମାନେ ଯେଉଁ ନୂତନ ସୃଷ୍ଟି କଥା କହୁଛୁ ତାହା ପାର୍ଥିବ ଜୀବନରେ ଦିବ୍ୟତର ପ୍ରତିଷ୍ଠା କଥା କହୁଛୁ। ସେଠି କ'ଣ ଥିଲା? ଜଡ଼ ଭୌତିକ ଜୀବନରେ ପ୍ରକାଶ, ଭଗବାନଙ୍କର ପ୍ରକାଶର ପ୍ରଶ୍ନ ଉତ୍ଥାପିତ ହୋଇନଥିଲା। ଆମମାନେ ଯେଉଁ ନୂତନ ସୃଷ୍ଟି କଥା କହୁଛୁ ତାହା ପାର୍ଥିବ ଜୀବନରେ ଦିବ୍ୟତର ପ୍ରତିଷ୍ଠା, ପାର୍ଥିବ ଜୀବନ ଦିବ୍ୟତର ପ୍ରତିଷ୍ଠା ମନେ ଅଛି ଆପଣମାନଙ୍କୁ, ଅଧିକାଂଶଙ୍କ ମନେ ଥିବ, ଭୁବନେଶ୍ୱର ଯେତେବେଳେ ନୂଆ ସ୍କୁଲ ଖୋଲିଲା ମା କ'ଣ ବାଣି ଦେଇଥିଲେ, ଆମେ ଯେଉଁ ଏବେ ପୂର୍ଣ୍ଣାଙ୍ଗ ଶିକ୍ଷାର 50 ବର୍ଷ ପାଳନ କରୁଛୁ ଓଡ଼ିଶା ଯାକ ବୁଲି ସବୁଆଡ଼େ କହୁଛୁ ଯାଇକି, ସେଥିରେ ଏଇ ବାଣୀଟାକୁ ବି ବହୁତ ସମୟରେ ମୁଁ ଉଚ୍ଚାରଣ କରୁଛି। ମା ଦେଲେ ଗୋଟେ ବାଣୀ, ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲିବା ସମୟରେ ବାଣୀଟା ହେଉଛି ମେକ୍ ମ୍ୟାଟର ରେଡ଼ି ଟୁ ମ୍ୟାନିଫେଷ୍ଟ ଦି ସ୍ପିରିଟ୍, ମେକ୍ ମ୍ୟାଟର ରେଡ଼ି ଟୁ ମ୍ୟାନିଫେଷ୍ଟ ଦି ସ୍ପିରିଟ୍, ଅର୍ଥାତ୍
ମ୍ୟାଟର ମାନେ ଆମର ଜଡ଼ ଶରୀର ତାକୁ ପ୍ରସ୍ତୁତ କର ସେ ଯଦି ଭଗବାନ ପ୍ରକାଶ ହେବେ। ଗୋଟେ ସ୍କୁଲ ଖୋଲିଲା, ସ୍କୁଲ ହେଲେ ଏଜୁକେସନ ସମ୍ପର୍କରେ ମା କିଛି କହିଥାନ୍ତି, ଗୋଟେ ସିଲାବସ, କୋର୍ସ ଷ୍ଟଡି, ଟେକ୍ସଟ ବୁକ୍, ଟିଚର ସିଲେକ୍ସନ, ମ୍ୟାନେଜମେଣ୍ଟ କମିଟି, ଏଇଭଳିଆ କ'ଣ କହିଥାନ୍ତି ନା ଦେଖିବାକୁ ଏଛୁ କ'ଣ ରହିଲ। ଏଇ ହେଉଛି ଶିକ୍ଷା, ଯେଉଁ ନୂତନ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ତାର ଅର୍ଥ ହେଉଛି ଏହା, ଏଇ ଶରୀର ପ୍ରାଣ ମନ ଇତ୍ୟାଦି ପ୍ରସ୍ତୁତ ହେଲେ ଗୋଟେ ନୂତନ ଜୀବନ ପାଇଁ, ନୂତନ ଜନ୍ମ ପାଇଁ, ନୂତନ ସୃଷ୍ଟି ପାଇଁ, ନୂତନ ଜଗତ ପାଇଁ। ସେଥିପାଇଁ ତ ମୁଁ ଦରକାର ଏଇ ଶରୀରରେ ଚେତନାର ପ୍ରକାଶ, ମେକ୍ ମ୍ୟାଟର ରେଡ଼ି ଟୁ ମାନିଫେଷ୍ଟ ଦ ସ୍ପିରିଟ, ଭଗବାନଙ୍କୁ ପ୍ରକାଶ ହେବ ଏଇ ଶରୀରରେ। ତିନିଟା ଯାଇଥିଲା, ଚତୁର୍ଥ ତ ନବୀନ ସୃଷ୍ଟି ଓ ନୂତନ ମାନବ ସମାଜ, ଏଇ ଚାବିକାଠି ରହିଛି ଜାତି ବା ଗୋଷ୍ଠୀ ବା ରାଷ୍ଟ୍ର ହିସାବରେ ଭାରତବର୍ଷ ହାତରେ। ଏଇଟା କେତେ ଇଣ୍ଟରେଷ୍ଟିଂ ଦେଖିଲି, ନବୀନ ସୃଷ୍ଟି ଓ ନୂତନ ମାନବ ସମାଜର ଏଇ ଚାବିକାଠି, ଯେଉଁ ନୂତନ ମାନବ ସମାଜ କଥା ଘୋଷଣା କରାହେଇଛି ଏବଂ ନୂତନ ସୃଷ୍ଟି କଥା କୁହାହେଇଛି, ଏହାର ଯଦି ଚାବି ଖୋଜାଯାଏ ଏ ଭାରତବର୍ଷ ହାତରେ ତା ଚାବି ଅଛି। ଐତିହ୍ୟ ପରମ୍ପରା ଏବଂ ନିଜସ୍ୱ ପ୍ରତିଭା ଦୃଷ୍ଟିରୁ ଭାରତ ହିଁ ଏକ ଆଧ୍ୟାତ୍ମ ତତ୍ତ୍ୱର ରାଷ୍ଟ୍ରୀୟ ସ୍ତରର ଅଧିକାରୀ, ରାଷ୍ଟ୍ରୀୟ ସ୍ତରର ଅଧିକାରୀ। ପ୍ରତ୍ୟେକଟି ଧାଡ଼ି ବାଇ ଧାଡ଼ି ବୁଝିବାକୁ ଚେଷ୍ଟା କରେ, ଅନ୍ୟମାନେ ହୁଏତ ଅଧିକାରୀ କେହି କେହି ଥାଇପାରନ୍ତି, ବହୁ ଅଧିକାଂଶ ଦେଶରେ ଦାର୍ଶନିକମାନେ ଅଛନ୍ତି, ସେମାନେ ତାଙ୍କ ଦର୍ଶନ ପ୍ରକାଶ କରିଛନ୍ତି, କିନ୍ତୁ ରାଷ୍ଟ୍ର ସ୍ତରରେ, ସମଗ୍ର ଜାତୀୟ ସ୍ତରରେ ଗୋଟେ ଆଧ୍ୟାତ୍ମିକତା ଏତେ ସ୍ୱାଭାବିକ। ରାସ୍ତାରେ ଯାଉଥିବା ଜଣେ ବୃଦ୍ଧା ହୁଏତ ଅଶିକ୍ଷିତ ହୋଇଥିବେ, ଶିକ୍ଷିତ ବିଶେଷ ନଥିବେ, ଏବଂ ଆଦୌ କ'ଣ ମଧ୍ୟବିତ୍ତ ଠାରୁ ବି ନିମ୍ନ ମଧ୍ୟବିତ୍ତ ହୋଇଥିବେ କି ଆହୁରି ତଳେ ହୋଇଥିବେ, ଯାଉଥିବେ ହଠାତ୍ ଆପଣ ଦେଖା ହେଇ ପଚାରିବେ, ମାଉସୀ ଆଉ କ'ଣ ସବୁ? ନାଇଁ ପୁଅ, ଭଗବାନଙ୍କ କୃପାରୁ ଭଲ ଅଛି। ନାଇଁ ପୁଅ, ଭଗବାନଙ୍କ କୃପାରୁ, ଠାକୁରଙ୍କ କୃପାରୁ ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ଏଇଟା ଏତେ ସ୍ୱାଭାବିକ ଭାରତବର୍ଷରେ ଲୋକମାନଙ୍କ ପାଟିରେ ଯେ ଏଇଟା କାହାକୁ ଟ୍ରେନିଂ ଦରକାର ନାହିଁ। ସେଇଥିପାଇଁ କହୁଛି ଏଇଟା ରାଷ୍ଟ୍ର ସ୍ତରର, ଏ ଆଧ୍ୟାତ୍ମିକ ରାଷ୍ଟ୍ର ସ୍ତରର, କି କାହାକୁ ଶିଖେଇନି, ସେ ମାଉସୀ କି ତା ମା କି ତା ଶାଶୁ କେହି ଶିଖେଇ ନଥିବେ ସ୍ୱାଭାବିକ ଭାବରେ। ମୁଁ କହିଛି ଆପଣମାନଙ୍କୁ ଏଥର, ଯେଉଁ ରାସ୍ତାରେ ଆମେ ଯାଉଛୁ କଟକରୁ ଭୁବନେଶ୍ୱର ବା ପୁରୀ ଯାଉଛୁ, ଅତୀତରେ ବି ଥିଲା, ଏବେ କେଉଁଠୁ କେମିତି କିଛି କିଛି ଅଛି, ଯେ ସେମାନେ ଯେତେବେଳେ ସେ ରାସ୍ତାକୁ ଆସିବେ, ରାସ୍ତା ଛୁଇଁବା ପୂର୍ବରୁ ଚପଲ କାଢ଼ିଦେଇ ରାସ୍ତାକୁ ପ୍ରଣାମ କରିବେ, ତାପରେ ରାସ୍ତାରେ ପାଦ ପକାଇବେ। ତା'ର କାରଣ, ତା କାରଣ ସେ ନାଁ ହେଉଛି ରାସ୍ତାର ଜଗନ୍ନାଥ ସଡ଼କ, ସଡ଼କର ନାଁଟି ବି ଜଗନ୍ନାଥ ସଡ଼କ, ତେଣୁ ତାକୁ ପ୍ରଣାମ କରି ତାପରେ ଗୋଡ଼ୁଥିବେ ଏବଂ ସେ ରାସ୍ତା ବି ଯାଉଛି ଜଗନ୍ନାଥଙ୍କ ପାଖ। ଏଇ ଯେଉଁ ଗୋଟେ ବାତାବରଣ ଭିତରେ ଭଗବାନ ସବୁବେଳେ ବିଚରଣ କରୁଛନ୍ତି, ଏଇଟା ଭାରତବର୍ଷ ଛଡ଼ା କୌଣସି ଠାରେ ନାହିଁ, କୌଣସି ଦେଶରେ ଏ ପ୍ରକାର ଗୋଟେ ରାଷ୍ଟ୍ରୀୟ ଚେତନା ନାହିଁ। ଐତିହ୍ୟ ପରମ୍ପରା ଏବଂ ନିଜସ୍ୱ ପ୍ରତିଭା ଦୃଷ୍ଟିରୁ ଭାରତ ହିଁ ଏକ ଆଧ୍ୟାତ୍ମ ତତ୍ତ୍ୱର ରାଷ୍ଟ୍ରୀୟ ସ୍ତରର ଅଧିକାରୀ, ଆଧ୍ୟାତ୍ମ ତତ୍ତ୍ୱ ରାଷ୍ଟ୍ରୀୟ ସ୍ତରରେ ହିଁ ଭାରତବର୍ଷରେ ମିଳେ। ଭାରତ ହିଁ ସର୍ବକାଳରେ ସାର୍ବଜନୀନ ରୂପେ ସତ୍ୟ, ଜ୍ଞାନ ଓ ଆଲୋକ ଗ୍ରହଣ କରିପାରିଛି। ସବୁବେଳେ ଭାରତ ସବୁ ସମୟରେ ସବୁବେଳେ ସତ୍ୟ, ଜ୍ଞାନ ଓ ଆଲୋକକୁ ଗ୍ରହଣ କରିପାରିଛି। ଯେତେବେଳେ ଶ୍ରୀରାମଚନ୍ଦ୍ର ଆସିଥିଲେ, ରାବଣଙ୍କୁ ହତ୍ୟା କଲେ ଏବଂ ସତ୍ୟର ପ୍ରତିଷ୍ଠା କଲେ, କୃଷ୍ଣ ଆସିଥିଲେ କଂସକୁ ହତ୍ୟା କଲେ, ସବୁବେଳେ ଗୋଟେ ସତ୍ୟର ପ୍ରତିଷ୍ଠା କରାହେଇଛି, ସବୁ ଜାଗାରେ ଆଲୋକ ସତ୍ୟକୁ ଗ୍ରହଣ କରାଯାଇ ତା'ର ପ୍ରତିଷ୍ଠା କରାହେଇଛି। ଭାରତର ଶକ୍ତି ଓ ସାମର୍ଥ୍ୟ ହିଁ ମାନବ ଜାତିକୁ ଉର୍ଦ୍ଧ୍ୱତନ ଆଲୋକ ଓ ସତ୍ୟ ଦିଗରେ ନେଇଯିବା ପାଇଁ ଯୁଗେ ଯୁଗେ କାର୍ଯ୍ୟ କରିଛି, ଆଜି ନୁହଁ ଯୁଗେ ଯୁଗେ। ମୁଁ ଅଳ୍ପ ସମୟ ତଳେ ସେଇ ଲର୍ଡ଼ ମାକ୍ଲେ ବୋଲି ଜଣେ ବ୍ରିଟିଶ ଭାଇସରାୟ ଥିଲେ ଭାରତବର୍ଷରେ, ସେ ଯେଉଁ ଲେଖା ଲେଖିଥିଲେ, ସମ୍ଭବତଃ ଆସନ୍ତା ପାଠ୍ୟକ୍ରମରେ କାଲି ତାକୁ ପଢ଼ିକି ଆଲୋଚନା କରିଦେବି, ସେ ବ୍ରିଟିଶ ପାର୍ଲାମେଣ୍ଟରେ କହିଲେ ଯେ ଭାରତବର୍ଷର ଐତିହ୍ୟ, ତା'ର ଆଧ୍ୟାତ୍ମିକ ପରମ୍ପରା ଏତେ ଷ୍ଟ୍ରଙ୍ଗ ଯେ ତାକୁ ଯଦି ଭାଙ୍ଗି ଦିଆ ନଯାଏ ତାହେଲେ ଭାରତକୁ ବ୍ରିଟିଶ ଶାସନ କରିବା ସମ୍ଭବ ନୁହେଁ, ତେଣୁ କୌଣସି ଉପାୟରେ ଭାରତର ସେ ଆଧ୍ୟାତ୍ମିକ ପରମ୍ପରାକୁ ଭାଙ୍ଗି ଦେବାକୁ ପଡ଼ିବ।
ବ୍ରିଟିଶ ପାର୍ଲାମେଣ୍ଟରେ ତାଙ୍କ ଏଇଟା ଉଲ୍ଲେଖ ଅଛି ମାଇ ଇଣ୍ଡିଆ ବୋଲି ଯେଉଁ ଲେଖା ବହିଟା ତାଙ୍କର ସେ ବହିରେ ଏଇଟା ଅଛି। ଏଇଟା ଗୋଟେ କେଡ଼େ ମାରାତ୍ମକ କଥା, ଭାରତବର୍ଷର ଆଧ୍ୟାତ୍ମିକ ଏବଂ ଭାଙ୍ଗିଲେ ଭାଙ୍ଗିଲେ ବି ସେ ବ୍ରିଟିଶବାଲା ଚେଷ୍ଟା କଲେ ମୁସଲିମମାନଙ୍କୁ ପ୍ରଥମେ ପ୍ରୋତ୍ସାହିତ କରି ରଖିଲେ କାରଣ ଭାରତୀୟଙ୍କୁ ଦାବିବା ପାଇଁ। ଆପଣମାନେ ଦେଖନ୍ତୁ, ଆପଣ ଯେଉଁ ଇତିହାସ ଆମେ ପଢ଼ୁଛୁ, ଇତିହାସରେ ମୋଗଲ ବଂଶ, ଖିଲିଜୀ ବଂଶ, ତୋଗଲକ ବଂଶ କେତେ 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 ବ୍ୟାପକ ଭାବରେ ଅଛି, କିନ୍ତୁ ଶିବାଜୀଙ୍କ ସମ୍ପର୍କରେ କେତେ ଉଲ୍ଲେଖ ଅଛି? ଶିବାଜୀଙ୍କ ବିଷୟରେ ଉଲ୍ଲେଖ କେତେ ଅଛି? ମହରଟାରେ ଶିବାଜୀ ଥିଲେ, ଜଣେ ରାଜା ଥିଲେ ଇତ୍ୟାଦି ସାମାନ୍ୟ ଭାବରେ, କିନ୍ତୁ ଏ ବ୍ରିଟିଶ ଜାଣିଶୁଣିକି ଶିବାଜୀଙ୍କୁ ଭାରତର ଯେଉଁ ସାମାଜିକ ବା ମାନସିକ ଚିନ୍ତା ଭିତରୁ କାଢ଼ିଦେବା ପାଇଁ ଚେଷ୍ଟା କଲେ। ମୁଁ ପଢ଼ିଥିଲି ଏବେ ନିକଟରେ କେଉଁଠି ଆସିଥିଲା ଯେ ନେତାଜୀ ସୁଭାଷ ବୋଷ ହିଟଲରଙ୍କଠୁ ସାହାଯ୍ୟ ପାଇଁ ଯାଇଥିଲେ, ଆମେ ଜାଣିଛୁ ଶୁଣିଛୁ, ଯେତେବେଳେ ହିଟଲରଙ୍କଠୁ ସାହାଯ୍ୟ ଆଣିକି ବ୍ରିଟିଶକୁ ତଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଯଦି ହିଟଲରଙ୍କୁ ସେ ଆପ୍ରୋଚ୍ କରିଛନ୍ତି, ହିଟଲର କହିଲେ ନେତାଜୀଙ୍କି ୟୁ ଡୋଣ୍ଟ ନିଡ୍ ଏନି ହିଟଲର, ୟୁ ନିଡ୍ ଏ ଶିବାଜୀ, ତମ ଯେଉଁଟା ଶିବାଜୀ ଥାଆନ୍ତେ ତୁମ ହାତରେ ତାହେଲେ ତୁମେ ବ୍ରିଟିଶକୁ ତଡ଼ି ଦେଇପାର। କିନ୍ତୁ ସେଇ ଶିବାଜୀକି ଆମ ଇତିହାସ କେଉଁଠି ନେଇ ରଖିଛି? ତାର କାରଣ ତାକୁ ଭାଙ୍ଗିଦେବା ପାଇଁ ବ୍ରିଟିଶ ଚେଷ୍ଟା କଲେ। ଯେଉଁ ଯେଉଁ ଜାଗାରେ ଯେଉଁ ରାଜାମାନେ ବେଶୀ ପ୍ରମିନେଣ୍ଟ ହେଲେ ତାଙ୍କୁ ଭାଙ୍ଗିବାକୁ ଚେଷ୍ଟା କଲେ, ଭାଙ୍ଗି ଦେଇକି ତାକୁ ଧୂଳିସାତ କରିବାକୁ ଚେଷ୍ଟା କରନ୍ତି, ତାକୁ ବର୍ତ୍ତମାନ ପୁଣି ରିଭାଇଭ୍ କରିବାକୁ ପଡ଼ିବ। ଭାରତର ଶକ୍ତି ଓ ସାମର୍ଥ୍ୟ ହିଁ ମାନବ ଜାତିକୁ ଉର୍ଦ୍ଧ୍ୱତନ ଆଲୋକ ଓ ସତ୍ୟ ଦିଗରେ ନେଇଯିବା ପାଇଁ ଯୁଗେ ଯୁଗେ କାର୍ଯ୍ୟ କରିଛି। ଏହା ଯଥାର୍ଥରେ ଭାରତର ନବଜନ୍ମର ଲକ୍ଷ୍ୟ, ସୀମାଙ୍କ ଏକ ବାଣୀରେ ଏହା ଅତି ସ୍ପଷ୍ଟ ହୋଇଉଠିଛି। ଟ୍ରୁ ଲିବର୍ଟି ଇଜ୍ ଆନ୍ ଆସେଣ୍ଡିଂ ମୁଭମେଣ୍ଟ, ନଟ୍ ୟିଲ୍ଡିଂ ଟୁ ଦି ଲୋଆର୍ ଇନ୍ଷ୍ଟିଙ୍କ୍ଟସ୍। ଟ୍ରୁ ଲିବର୍ଟି ଇଜ୍ ଏ ଡିଭାଇନ୍ ମ୍ୟାନିଫେଷ୍ଟେସନ୍। ୱି ୱାଣ୍ଟ ଦି ଟ୍ରୁ ଲିବର୍ଟି ଫର୍ ଇଣ୍ଡିଆ ସୋ ଦ୍ୟାଟ୍ ସି ମେ ବି ଦି ରାଇଟ୍ ଏକ୍ସାମ୍ପଲ୍ ଫର୍ ଦି ୱାର୍ଲ୍ଡ ଆଜ୍ ଏ ଡେମନଷ୍ଟ୍ରେସନ୍ ଅଫ୍ ହ୍ୱାଟ୍ ହ୍ୟୁମାନିଟି ମଷ୍ଟ ବିକମ୍। ଏଇଟା 1971 ଫେବୃଆରୀ 13 ତାରିଖରେ ବାଣୀ ଦେଇଥିଲେ। ଯଥାର୍ଥ ସ୍ୱାଧୀନତା ହିଁ ଏକ ଊର୍ଦ୍ଧ୍ୱଗାମୀ ଗତି, ସ୍ୱାଧୀନତା ଊର୍ଦ୍ଧ୍ୱଗାମୀ, ସବୁବେଳେ ଊର୍ଦ୍ଧ୍ୱତର ଊର୍ଦ୍ଧ୍ୱତର ଚେତନାକୁ ଚାଲି ଚାଲି ଯାଉଛୁ। ଆମେ ଊର୍ଦ୍ଧ୍ୱଗାମୀ କହିଲେ ଆକାଶ ଯାଉଛୁ, ଚେତନା ଭିତରେ ଆମ ହୃଦୟ ଭିତରେ ଗୋଟେ ଚେତନାରେ ଧୀରେ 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 ସୋପାନ ପରେ ସୋପାନ ସୋପାନ ପରେ ସୋପାନ ସେ ଅତିକ୍ରମ କରି କରି ଯାଇଛି। ସେଇଟା ହିଁ ପ୍ରକୃତରେ ସ୍ୱାଧୀନତା ଆଣିଦେବା ଆମକୁ। ଏହା ନିମ୍ନ ପ୍ରବୃତ୍ତି ହସ୍ତରେ ନିଜକୁ ଛାଡ଼ିଦେବା ନୁହେଁ, ସ୍ୱାଧୀନତା ଊର୍ଦ୍ଧ୍ୱକୁ ଯିବ, ନିମ୍ନକୁ ନୁହେଁ। ଆମେ ନିମ୍ନକୁ କାହିଁ କହୁଛୁ? ଏଠି ଟିକେ ଫ୍ରିଡମ୍ ନାହିଁ, ଏଠି ଫ୍ରିଡମ୍ ନାହିଁ। କ'ଣ ଫ୍ରିଡମ୍ ନାହିଁ ନା କ'ଣ? ଆମେ ଆ ଭିତରୁ ଗେଟ୍ ବାହାର କଲେ ଅନୁମତି ଦରକାର, ତେଣୁ ଆକୁ ଫ୍ରିଡମ୍ ଆମେ ବୁଝିଛୁ। ଗେଟ୍ ବାହାରକୁ ଛାଡ଼ିଲେ କ'ଣ ହେବ? କିଛି ନାହିଁ ଯେ ଆ ଭିତରେ ତ ଆଇଁଷ ଫାଇଁଷ ହେଉନି, ବାହାର ଟିକେ ଗଲେ ଆଇଁଷ ଟିକେ ଖାଇକି ଆସିବ କି କ'ଣ ଟିକେ କରିକି ଆସିବ କେଉଁଠି। ଆଉ ଝିଅମାନେ ଯଦି ଯିବେ ଟିକେ ଗଲେ ଟିକେ ସେ ପାର୍ଲର ଫାର୍ଲର ଯିବେ, ଟିକେ ବାଗେଇବେ କି ଛୁଟି ବାଗେଇବେ କରି କରି। ଆଉ କୁହାହେଉଛି ଏହା ନିମ୍ନ ପ୍ରବୃତ୍ତି ହସ୍ତରେ ନିଜକୁ ଛାଡ଼ିଦେବା ନୁହେଁ, ମୁକ୍ତି ନୁହଁ ନିମ୍ନ ଫ୍ରିଡମ୍ ନାହିଁ ପରା ହେଲା, ଫ୍ରିଡମ୍ ଦିଆଗଲା। କ'ଣ ତମେ କହୁଛ ଫ୍ରିଡମ୍? ଫ୍ରିଡମ୍ ଏଇଆ ଆମେ କରିବୁ, ଆକୁ ଆମେ ଫ୍ରିଡମ୍ କହୁଛୁ, ନିମ୍ନ ପ୍ରବୃତ୍ତି ହାତରେ ନିଜକୁ ଛାଡ଼ିଦେବା। ସ୍ୱତନ୍ତ୍ରତାର ଅର୍ଥ ଏକ ଦିବ୍ୟ ଅଭିବ୍ୟକ୍ତି। ମୁଁ ସ୍ୱତନ୍ତ୍ର ମାନେ ମୋ ଭିତରେ ଭଗବାନ ସ୍ୱତନ୍ତ୍ର ଭାବରେ, ମୁଁ ନିଜେ ଅନୁଭବ କରୁଛି ମୋ ଭିତରେ ଭଗବାନଙ୍କର ଉପସ୍ଥିତି, ସ୍ୱତନ୍ତ୍ର ଅଭିବ୍ୟକ୍ତି ତାଙ୍କର ଦିବ୍ୟ ଅଭିବ୍ୟକ୍ତି। ଆମମାନେ ଭାରତ ନିମିତ୍ତ ଏହି ଯଥାର୍ଥ ସ୍ୱତନ୍ତ୍ରତା ଚାହୁଁ, ଭାରତ ଯଦି ସ୍ୱତନ୍ତ୍ରତା ଚାହିଁବା ଏଇ ସ୍ୱତନ୍ତ୍ରତା ଚାହିଁବା, ଛାଡ଼ିଦେବ ଆମେ ଆମ ଇଚ୍ଛା ଯାହା କରିବୁ ସେ ସ୍ୱତନ୍ତ୍ରତା ନୁହଁ, ଯାହାଫଳରେ ସମଗ୍ର ମାନବ ଜାତି କ'ଣ ହେବା ଉଚିତ ଭାରତବର୍ଷ ତାର ଏକ ଉଦାହରଣ ହୋଇପାରିବ। ସମଗ୍ର ମାନବ ଜାତି କ'ଣ ହେବା ଉଚିତ ସେଥିପାଇଁ ଭାରତ ପ୍ରଥମେ ଉଦାହରଣ ହେବ, କାରଣ ଅନ୍ୟ ଜାଗାରେ କୁହାଯାଇଛି ଭାରତ ମଷ୍ଟ ବି ଇଣ୍ଡିଆ ମଷ୍ଟ ବି ଗୁରୁ ଅଫ୍ ଦି ୱାର୍ଲ୍ଡ। ଗୁରୁ କେତେବେଳେ ୱାର୍ଲ୍ଡ ଯାହାକୁ ଶିଖେଇବେ ନିଜେ କରିସାରିଥିବେ ତାପରେ ସେମାନେ ଅନୁ କହିବେ, ଭାରତ ନିଜେ ଉଦାହରଣ ହେବ ତାପରେ ଅନ୍ୟମାନଙ୍କୁ ତାକୁ।
कह बर्तमान संकट यथार्थ समाधान यहाँ ही कथ जो संकट रे समग्र पृथ्वी गति करुच्ची मानव समाज भारत बर्ष निश्चय गति करुच्ची तार साधारण तार समाधान यहाँ ही होची पथ जे आमर निम्न प्रवृत्ति हाथ में निजी छाड़ नदे ऊर्धर ऊर्धतर चेतना को जीवाक पड़ो अन्य कौन से स्तर में अर्थात अर्थनैतिक राष्ट्रीय बा शिल्प वाणिज्य स्तर में यार समाधान नहीं आमे भारत बर्ष समस्या समाधान करने जदि आम हाथ में प्रचुर अर्थ आसी जाए किंबा राष्ट्र शिल्प वाणिज्य इत्यादि स्तर में यथेष उन्नति कर पकाए तथापि ये समाधान ना चेतनार अभ्युत्थान और विकास फल संधिक्षण मुकुल जावा संभव हम आमको आम चेतन ऊर्ध को जीवा पड़ो सीढ़ी जमी चढ़ुचु से चेतन गोटे सोपान पर सोपान अच्छे मन चेतन अतिमानव चेतन पहुँचबू से आम जहाँ आचिवमेंट हाँ कथा है से अवस्था को जीवापुर चेष्टा चलो ता छड़ा अन्य कौन सी जगह समाधान नहीं चेतनार अभ्युत्थान और विकास चेतनार विकास हो धीरे धीरे तारि फल संधिक्षण मुकुल जावा संभव हम संधिक्षण कहूँ गोटे आंपल पड़िया नुह सन्धि मान कौन जो अंधि सन्धि कह जाए नहीं जहाँ भर मुकुल कष्ट जो बाहरी आसवा कष्ट से संधिक्षण आम तार भितर अच्छु बर्तमान से मुकुल जावा आम मैंने पुनर्व घोषणा कर समय जपर एक दुस्समय से देव मुहूर्त उभयटा बर्तमान पर प्रयोजन गोटे दुस्समय आसी सागे ये मुहूर्त को देव मुहूर्त कह देव मुहूर्तटा दुस्समय केमती ना बुझिले देव मुहूर्त न बुझी पारे दुस्समय आप बथ होती आप डाक्तर काटिला बेले आप चिले कि छिंछतर सपड़ा हमिका करा आप कौन दुस्समय आप टॉयलेट कर कष्ट सौं काटिक पूजा सफा कर दि जा भल हो देव मुहूर्त आप निजे बुझीजे असल क्या कौन मोर हवा उचित माँ को आउ एक बाणी माँ को अन्य एक बाणी यठ उल्लेख कर आम मैंने पाठ मान दृष्टि आकर्षण करुचु वेयर एट वन ऑफ दिस आवर्स ऑफ गॉड व्हेन द ओल्ड बेसिस गेट सेकंड एंड देयर इज ए ग्रेट कन्फ्यूजन बट इज ए वंडरफुल अपॉर्चुनिटी फॉर दोज हु वांट टू लिव फॉरवर्ड द पॉसिबिलिटी ऑफ प्रोग्रेस इज एक्सेप्शनल विल नॉट यू be of those who take advantage of it. Kite binamra bhavare pacharuchanti ma binamrata to bhagwan tu sikhiba ode kite nai amara ehi binamrata achi boli tumi ishwara tumi bhagwan tumi ekdam choto khudra poko jo kahi para tumi virat vishal hei para e hoji binamrata ra chinha bhagwan thore binamra kahi nai मैं कित विकल विनम्र ही पचार वी आर एट वन ऑफ दोज आवर ऑफ गॉड आम मैंने से सब देवमूर्त मध्य गोटिकर बास करुचु जोबले पुरतन मूलदुआ दोहली जाए अन्न बेले दोहल पुरतन मूलदुआ सेमती थी कि पुरतन हो थ गोटे समय आसो दोहल चारे व्यापी जाए प्रबल विशृंखला किंतु आग को लंफ देवा चाहूवा व्यक्ति मान निमंत यह आनी दिए एक चमत्कार सुजोग एमते इतिम्धे पूरी रही था अग्रगति अन्य संभावना आप जितेबले गोटे पुराणा घर को भांगिक नुआ करवा पुराणा घर को भांगी नुआ करवा गोटे गीत नहीं गोटे आगुरी गोटे गीत थिला
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ଆସିବ ଅନ୍ଧ ଲହୁଡ଼ି, କ'ଣ ସେଇଟା ଆସିବ, ମାରିବ ଶୂନ୍ୟ ଲହରି ଥୟନ ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ସେ କହିବା ଅର୍ଥ ହେଉଛି ଏ ଶରୀର ଏବେ ନୂଆ ସେ ପୁରୁଣା ହେଇଯିବ। ମୁଁ ଠିକ୍ ତାକୁ ଗୋଟେ ଲେଖିଥିଲି, ପୁରୁଣା ଘର ଖଣ୍ଡିକ ନୂଆ ହୋଇବ, ପୁରୁଣା ଘର ଖଣ୍ଡିକ ନୂଆ ହୋଇବ। ଉର୍ଦ୍ଧ ରୁଆ ଲୋକ ଶାନ୍ତି ବରଷୁଥିବ, ପୁରୁଣା ଘର ଖଣ୍ଡିକ ନୂଆ ହୋଇବ। ଆମ ସମାଧାନ ହେଉଛି ଏଇଟା, ନୂଆ ଘର ପୁରୁଣା ହଉ ଅନ୍ୟମାନଙ୍କର, ଆମର କିନ୍ତୁ ପୁରୁଣା ଘରଟା ନୂଆ ହେବ, ଯେତେ ପୁରୁଣା ତାକୁ ସେତେ ନୂଆ ହେବ। ଯେତେବେଳେ କି ପୁରାତନ ମୂଳଦୁଆ ଦୋହଲି ଯାଏ, ପୁରୁଣା ଘରଟେ ଅଛି ସେ ଦୋହଲି ଗଲା। ଆଚ୍ଛା, ଆମେ ସେ ପୁରୁଣା ଘର ଉପରେ ନୂଆ ଘର କରିଦେବା, ସେ ଦୋହଲା ଉପରେ କ'ଣ କରିବା? ନା ଘରଟା ଦୋହଲି ଯାଇଛି, ନା ପୁରୁଣା ଘର ଦୋହଲି ଯାଇଛି, ଆଉ କ'ଣ କରିବା? ଏ ଘରଟା ତ ରହିହେବନି, ଆଉ ଉପରେ ଆଉ ଗୋଟେ ଘର କରିଦିଅ, ଆଉ ଉପରେ କେତେ ଘର କରିବ? ସେ ଯେ ଦୋହଲି ଛୁଆ ମୂଳଦୁଆ ଉପରେ ତ ଘର କରିହେବନି, ସେଥିପାଇଁ କ'ଣ ହେବ? ସେ ଯେତେବେଳେ ଦୋହଲି ଯାଏ, ସେ ଚାରିଆଡ଼େ ବ୍ୟାପି ଯାଏ ପ୍ରବଳ ବିଶୃଙ୍ଖଳା। ଘରମାନେ ଯିଏ ସବୁ ରହିଛନ୍ତି, ତାଙ୍କ ଘର ହଲୁଛି, ଛାତ ହଲୁଛି, ସବୁ କାନ୍ଥ ହଲୁଛି, ସବୁଆଡ଼େ ପୁରା ବିଶୃଙ୍ଖଳା ଘରେ ସବୁଆଡ଼େ। କିନ୍ତୁ ଆଗକୁ ଲମ୍ଫ ଦେବାକୁ ଚାହୁଁଥିବା ବ୍ୟକ୍ତିମାନେ ନିମନ୍ତେ ଆଗକୁ କିଏ ଲମ୍ଫ ଦେବ? ନାଇଁ, ଘରଟା ଗୋଟେ କୋଠା ଘର କରିଦେବା। ଯିଏ ଲମ୍ଫ ଦେବାକୁ ଚାହିଁବ ଆଗକୁ, ସେଇ ଚାଳ ଘରର ମୂଳଦୁଆ ଉପରେ ନୁହଁ, ସମ୍ପୂର୍ଣ୍ଣ ନୂଆ କରିବା, ଗୋଟେ ନୂଆ ଘର କରିବା। ସେ ନୂଆ ଘର କରିବା ତାଙ୍କ ପାଇଁ ଆଣିଛି ଏକ ଚମତ୍କାର ସୁଯୋଗ। ତୁମେ ଯଦି ପୁରୁଣା ଘରକୁ ବଦଳେଇକି ନୂଆ କରିବାକୁ ଚାହୁଁଛ, ତୁମ ପାଇଁ ସୁଯୋଗ, ସେଇଟା ସୁଯୋଗ ଆସିଗଲା। ଏଥିମଧ୍ୟରେ ପୁରୀ ରହିଥାଏ ଅଗ୍ରଗତିର ଅନନ୍ୟ ସମ୍ଭାବନା, ଆମେ ଭିତରେ ଅଗ୍ରଗତିର ଅନନ୍ୟ ସମ୍ଭାବନା, ଆମେ ଯେଉଁ ପ୍ରକାରରେ ଅଗ୍ରଗତି କରିବା କଥା ତାଠୁ ଯଥେଷ୍ଟ ଅଗ୍ରଗତି କରିବା। ପୁଣି ମା କହିଲେ, ଏଇ ସୁଯୋଗ ଗ୍ରହଣକାରୀଙ୍କ ମଧ୍ୟରୁ ତୁମେ କ'ଣ ଜଣେ ହେବ ନାହିଁ? ମୁଁ କହୁଥିଲି, ତା ଭିତରେ ତୁମେ କ'ଣ ହେବନି ଜଣେ? ଆମେ କହିବା, ଅଫକୋର୍ସ ମଦର, ଅଫକୋର୍ସ ମଦର, ମୁଁ ନିଶ୍ଚୟ ହେବି। ଆପଣ ପ୍ରଶ୍ନ କାହିଁ କରୁଛନ୍ତି? ମୁଁ ତ ହେବି ନିଶ୍ଚୟ, ମୁଁ ସେମାନଙ୍କୁ ତ ଜଣେ ଯିଏକି ଚାହୁଁଛନ୍ତି ନୂଆ। ସରିଲା ଆମର ଭଗବତ ସେବକର ପ୍ରାର୍ଥନା, ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରରେ କିଛି ହେଲେ ଯେପରି ବିଘ୍ନ ନ ଘଟାଏ ତୁମ କାର୍ଯ୍ୟରେ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ, ସକାଳ ବିଷୟରେ ସକାଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କର ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହିଁ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ, ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଜରେ ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇଉଠନ୍ତି ତୁମର ସିଦ୍ଧି ସକାଶ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। ଇନ୍ ଦି ନେମ୍ ଅଫ୍ ଦି ମଦର, ଫର୍ ଦି ସେକ୍ ଅଫ୍ ଦି ମଦର, ବାଇ ଦି ପାୱାର ଅଫ୍ ଦି ମଦର, ଉଇଥ୍ ଦି ଷ୍ଟ୍ରେଙ୍ଥ ଅଫ୍ ଦି ମଦର, ଟୁ ଅଲ୍ ଆଡଭର୍ସ ହାର୍ମଫୁଲ୍ ବିଙ୍ଗ୍ ଅର୍ ଫୋର୍ସ, ଆଇ ଅର୍ଡ଼ର୍ ଟୁ କ୍ୱିଟ୍ ଦିସ୍ ପ୍ଲେସ୍ ଆଟ୍ ୱାନ୍ସ ଆଣ୍ଡ ଫର୍ ଏଭର୍।